ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ରାଉରକେଲାରେ କେମିତି ରଥଯାତ୍ରା ପାଳନ କରାଯାଉଛି। ଚାଲନ୍ତୁ ବୁଲିକି ଦେଖିବା। ଏବେ ତ ଆମେ ଆସି ପହଞ୍ଚି ଯାଇଛୁ। ରଥ ତ ଏବେ ମନ୍ଦିର ପାଖରେ, କିନ୍ତୁ ମନ୍ଦିର ପାଖରୁ ରଥ ଏବେ ବାହାରିକି ପଳେଇ ଆସିଲାଣି। ତ ଆମେମାନେ ଆସି ପହଞ୍ଚି ଯାଇଛୁ। ତ ଏବେ ଚାଲନ୍ତୁ ଦେଖିବା। ଏବେ ତ ମାଆଙ୍କ ରଥ, ସୁଭଦ୍ରା ମାଆଙ୍କ ରଥ ପଳେଇ ଆସିଛି, କାରଣ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲାଣି। ଏବେ ସୁଭଦ୍ରାଙ୍କ ରଥ ଆସିଛି। ତ ଦେଖନ୍ତୁ କେତେ ଲୋକମାନେ, କେତେ ଭିଡ଼ ଏଠି। ତ ଆମେମାନେ ସିନା ପୁରୀ ଯାଇପାରୁନୁ, କିନ୍ତୁ ଏଠି ତ ପୁରୀ ପରିକା ହିଁ ଲାଗୁଛି। ବହୁତ ଭିଡ଼, ବହୁତ ଲୋକମାନେ, ଏତେ ଭିଡ଼, ଏତେ ଭିଡ଼। ଏହା ଆମ ଭାଷା ସଂସ୍କୃତି ବହୁତ ବଢ଼ିଆ। ତେଣୁକରି 12 ମାସରେ ଆମର 13 ପର୍ବ। ସେଇ 13 ପର୍ବ ଭିତରେ ରଥଯାତ୍ରା ଗୋଟେ ନିଆରା ପର୍ବ, ଯେହେତୁ ଭଗବାନ ଏଠି ବର୍ଷକୁ ଥରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବୁଲିବା ପାଇଁ ଆସନ୍ତି ଏବଂ ଭକ୍ତମାନଙ୍କ ଦୁଃଖ ଶୁଣନ୍ତି, ଦୁଃଖ ଦୂର କରନ୍ତି। ତ ଠିକ୍ ସେଇଭଳି ବର୍ଷକ ଥରେ ମହାପ୍ରଭୁ ତାଙ୍କ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ବୁଲିବାକୁ ଆସିଛନ୍ତି। ତ ଆମେମାନେ ଆସିକି ସୁଭଦ୍ରାଙ୍କୁ ଦେଖି ଏବେ ଗୁଣ୍ଡିଚା ମନ୍ଦିର ଆସି ବଳଭଦ୍ରଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କୁ ଦେଖି ମନ ତ ବହୁତ ଖୁସି ହୋଇଗଲା। ଯାହା ହଉ, ଏତେ ଭଲ ଲାଗିଲା। ମାନେ ସତରେ ଠାକୁରଙ୍କୁ ମନ୍ଦିରରେ ଦେଖିବା ନିଆରା ଆଉ ରଥ ଉପରେ ଦେଖିବା ବି ନିଆରା। ଦେଖନ୍ତୁ, ମାଆଙ୍କ ମୁହଁ କେତେ ସୁନ୍ଦର ଦିଶୁଛି। ହଳଦୀ ହଳଦୀ ମୁଖୀ ସିଏ, ବହୁତ ସୁନ୍ଦର ଦେଖାଯାଉଛି। କେତେ ଭିଡ଼ ଭିତରେ ମୁଁ ପଶିକି ମାଆଙ୍କର ଫଟୋ ଉଠେଇକି ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଏବେ ମାଆଙ୍କର ତା ସନ୍ଧ୍ୟା ଆଳତି ଚାଲିଛି। ମାଆଙ୍କର ପୋଡ଼ ପିଠା ମଧ୍ୟ ଭୋଗ ଚାଲିଥିଲା। ତାପରେ ମାଆଙ୍କ ସରିଲା ପରେ ନନ୍ଦିଘୋଷ ରଥ ଆସିଗଲା। କାଳିଆ ଆସୁଛି ଝୁଲି ଝୁଲିକା। ଦେଖନ୍ତୁ, ନନ୍ଦିଘୋଷର କେତେ ଭିଡ଼ ହେଇଛି। ପୁରା ରିଙ୍ଗ ରୋଡ଼ ଜାମ୍ ହେଇଯାଇଛି, ଏତେ ଭିଡ଼, ଏତେ ଭିଡ଼। ତ ପ୍ରଭୁଙ୍କର ଫଟୋ ବି ଟିକେ ଉଠେଇବା ମୁସ୍କିଲ ବି ହେଇଯାଉଥିଲା। ଯାହା ବି ହଉ, ମୁଁ ବି ଭିତରକୁ ଯାଇକି ଭିଡ଼ ମଧ୍ୟରେ ପଶିକି ପ୍ରଭୁଙ୍କର ଫଟୋ ଉଠେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।